ମଝିରେ ଯୋଉ ରିପୋର୍ଟ ବାହାରିଥିଲା କି 45 ଜଣଙ୍କୁ ବାହାରିଥିଲା ବୋଲି ପଜିଟିଭ, ତ ଆମେ ସକ୍ ହେଇଗଲୁ କି 45 ଜଣ ଯାକର ଏକାଥର କେମିତି ପଜିଟିଭ ଆସିଲା। ତିନି ଘଣ୍ଟା ରହିଛୁ, ପୁଣି ଆମକୁ ଫୋନ ଆସିଲା ବିଏମ୍ସି ଥ୍ରୋରୁ କି ତମେମାନଙ୍କୁ ଆମେ ଭୁଲ ଆଣିଦେଇଛୁ, ସେଥିପାଇଁ ଆମେ ସରି କହୁଛୁ, ତମେମାନଙ୍କ ସମସ୍ତଙ୍କର ନେଗେଟିଭ ବାହାରିଛି। ବିଏମ୍ସିର ପଜିଟିଭ ନେଗେଟିଭ ଖେଳ, ତିନି ଘଣ୍ଟାରେ ବଦଳିଗଲା ରିପୋର୍ଟ, ଜଣେ ନୁହେଁ 45 ଜଣଙ୍କ ରିପୋର୍ଟ ଭୁଲ। ଭୁଲ ମାଗିଲା ବିଏମ୍ସି, ପଦାରେ ପଡ଼ିଲା ଖାମଖିଆଲି। ରାଜଧାନୀରେ କରୋନା ଟେଷ୍ଟିଂ ରିପୋର୍ଟକୁ ନେଇ ଚର୍ଚ୍ଚା। କିଛିଦିନ ତଳେ ବିଜେପି ନଗର ମଇଁଷିଖାଲର ହରିନଗର ବସ୍ତିରୁ ଚିହ୍ନଟ ହୋଇଥିଲେ ପଜିଟିଭ, ଏକାସଙ୍ଗେ 45 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଅଭିଯୋଗ ଅନୁସାରେ ଜୁଲାଇ 19 ତାରିଖରେ ବସ୍ତି ବାସିନ୍ଦାଙ୍କ ଟେଷ୍ଟ ହୋଇଥିଲା, 23 ତାରିଖ ରାତି 10ଟାରେ ଆସିଥିଲା ରିପୋର୍ଟ, ସମସ୍ତଙ୍କର ରିପୋର୍ଟ ପଜିଟିଭ ଆସିଥିଲା। 24 ତାରିଖରେ ସମସ୍ତଙ୍କୁ ନେବାକୁ ଆସିଥିଲା ଆମ୍ବୁଲାନ୍ସ, ତେବେ ସନ୍ଦେହ ହେବାରୁ କେହି ଯିବେନି ବୋଲି କହିଥିଲେ। ତେବେ ଜୋର ଜବରଦସ୍ତ ଆମ୍ବୁଲାନ୍ସରେ ବସାଇ ସେମାନଙ୍କୁ ନିଆଯାଇଥିଲା। ରାତି 10ଟାରେ ରିପୋର୍ଟ ଆସିଲା କି ତମ ସମସ୍ତଙ୍କର ପଜିଟିଭ ବାହାରିଛି ବୋଲି, ତ ଆମେ ସକ୍ ହେଇଗଲୁ କି 45 ଜଣ ଯାକର ଏକାଥର କେମିତି ପଜିଟିଭ ଆସିଲା। ତ ତାପରେ ଦିନ ସକାଳେ 24 ତାରିଖ ଦିନ ସକାଳେ ଆସିକି ଆମ୍ବୁଲାନ୍ସ ଲାଗିଲା, ଆମେ ମାନେ କେହି ଯିବୁନୁ କହିଲୁ, ଆମମାନଙ୍କୁ ଭିଡ଼ି ଭିଡ଼ି ନେଇକି ଆମ୍ବୁଲାନ୍ସରେ ବସେଇଲେ, ଆମ ସାହିର କେତେ ଜଣ ଅଛନ୍ତି ସେମାନେ ଭିଡ଼ି ଭିଡ଼ି ନେଇକି ବସେଇଲେ ଆମ୍ବୁଲାନ୍ସରେ, ତମର ପଜିଟିଭ ବାହାରିଛି, ତମେ ଯିବା ପାଇଁ ବାଧ୍ୟ। ତ ଆମେ ବସିକି ଗଲୁ, ଆମେ ସେଠିକି ଗଲା ପରେ ଦୁଇ ଦିନ ଖଣ୍ଡେ ରହିଛୁ, ପୁଣି ଆମକୁ ଫୋନ ଆସିଲା ବିଏମ୍ସି ଥ୍ରୋରୁ କି ତମେମାନଙ୍କୁ ଆମେ ଭୁଲ ଆଣିଦେଇଛୁ, ସେଥିପାଇଁ ଆମେ ସରି କହୁଛୁ, ତମେମାନଙ୍କ ସମସ୍ତଙ୍କର ନେଗେଟିଭ ବାହାରିଛି। କିନ୍ତୁ ମାତ୍ର 2-3 ଘଣ୍ଟା ପରେ ବିଏମ୍ସିରୁ କଲ୍ ଆସିଥିଲା, କୁହାଗଲା ଭୁଲରେ ନେଇ ଯାଇଥିଲୁ, ଆପଣ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆଇ ଆମ୍ ଆସ୍କିଂ ଏଭ୍ରିୱାନ୍ କି ଯୋଉ ଆପଣ ଆମେ କାଲି କ୍ଲାରିଫିକେସନ୍ ଦେଇଥିଲୁ ସେ ସବୁ ଜାଗାରେ ସବୁମାନେ ପଜିଟିଭ ଥିଲେ। 19 ତାରିଖ ତାଙ୍କ ଟେଷ୍ଟ ହେଇଥିଲା, 23 ତାରିଖ ତାଙ୍କ ରେଜଲ୍ଟ ଆସିଥିଲା, 23 ତାରିଖକୁ ତାଙ୍କୁ ସିଫ୍ଟ କରାହେଇଥିଲା, 29 ତାରିଖକୁ ତାଙ୍କ 10th ଡେଟ୍ ସବୁଙ୍କର କମ୍ପ୍ଲିଟ୍ ହେଇଥିଲା, ଆଉ 30 ତାରିଖକୁ ସେମାନଙ୍କୁ ରିଲିଜ୍ କରାହେଇଥିଲା। ତ ଟେଷ୍ଟିଂର 10th ଡେଟ୍ ଏଇଟା ହେଉଛି 10 ଦିନ ଭିତରେ ଯଦି ତାଙ୍କର ସିମ୍ପଟମ୍ ନାହିଁ ସେମାନେ କ୍ୟୁର୍ଡ କାଟେଗୋରିରେ ଆସିବେ। ସୋ ଏ ବଢ଼ିଆ ଯଦି ନ୍ୟୁଜ୍ ମାର୍କେଟରେ ଅଛି, ଗୋଟେ ଅନ୍ଟ୍ରଷ୍ଟଟା ଡେଭଲପ୍ ହେଉଛି। ସେପଟେ ଆକ୍ରାନ୍ତ ବୋଲି ପ୍ରଚାରିତ ହେବା ପରେ ସମ୍ମାନ ସହ କିଛି ଜଣଙ୍କ ଚାକିରି ଯାଇଥିବା ଅଭିଯୋଗ ଆସିଛି, ଏଥିପାଇଁ ସେମାନେ ବିଏମ୍ସିଠୁ ଭରଣ ପୋଷଣ ଦାବି କରିଛନ୍ତି। ଯଦି ଆମର ନେଗେଟିଭ ବାହାରିନଥିଲା ଆମକୁ ପଜିଟିଭ କହିକି କାହିଁକି ସେ ଭିତରକୁ ନେଇକି ପୁରେଇଲା, ଯଦି ଆମର ପଜିଟିଭ ବାହାରିଥିଲା ଆମକୁ ପଜିଟିଭର ରିପୋର୍ଟ ଦେଖା, ଏବେ ଯୋଉ ନେଗେଟିଭ ବାହାରିଛି କହିକି ଆମକୁ ପୁଣି ଆଣିକି ଭିତରେ ଛାଡ଼ିଲ, ଆମର ଯୋଉ ଇଜ୍ଜତ ଗଲା, ଆମର ଜବ୍ ଗଲା, ଆମକୁ କେହି ଛୁଉ ନାହାନ୍ତି, ସେଥିପାଇଁ ଆମର ସବୁ ଭରଣ ପୋଷଣ ସବୁ ଆମକୁ ଦିଅ। କରୋନା ନାଁରେ ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ, ସେପଟେ ଏଭଳି ମିଛ ରିପୋର୍ଟ ଦିଆଯାଉଥିବା ବସ୍ତି ବାସିନ୍ଦା କହିଛନ୍ତି। ସେପଟେ ଆଜି ହରିପୁର ବସ୍ତି ବାସିନ୍ଦାଙ୍କୁ ଭେଟିଛନ୍ତି ବିଜେପି ସଦସ୍ୟ, ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଛି ଦଳ। ସେପରି କେବଳ ଭୁଲ ମାଗି ବିଏମ୍ସି କମିଶନରଙ୍କ ଦୋଷ ଛଡ଼ାଇବାକୁ ନିନ୍ଦା କରିଛି ଦଳ। ଏକ ମସ୍ତ ବଡ଼ ଭୁଲ, ବିଏମ୍ସି କର୍ମଚାରୀ ହୁଅନ୍ତୁ ବା ବିଏମ୍ସି ଷ୍ଟାଫ୍ ମାନେ କିଭଳି ଭାବରେ ଏଭଳି ଏକ ଭୁଲ କଲେ ଯାହାର କ୍ଷମା ନାହିଁ, କାରଣ ସେମାନେ ସେଇଦିନ ଠାରୁ ଗୋଟେ ଅଛୁଆଁ ଭଳିଆ ରହୁଛନ୍ତି। ସେମାନେ ବସ୍ତିର ବାସିନ୍ଦା, ଡେଲି କାମକୁ ଯାଆନ୍ତି, ଡେଲି କେଉଁଠି କାମ କରନ୍ତି, କାହା ଘରକୁ ଯାଆନ୍ତି, ସେଇଦିନ ଠାରୁ ତାଙ୍କୁ ନା ସେମାନେ ଏ ଅଞ୍ଚଳରୁ ବାହାରି ପାରୁଛନ୍ତି, ଯେଉଁଠିକି ଯାଉଛନ୍ତି ସେମାନଙ୍କର ପଜିଟିଭ ନଥିବା ସତ୍ତ୍ୱେ ସେମାନେ ଯେଉଁଠିକି ଯାଉଛନ୍ତି ଏକ ଅଛୁଆଁ ବ୍ୟକ୍ତି ଭଳିଆ ପରିଚିତ ପାଉଛନ୍ତି। ଆଜିର ଏ ଯେଉଁ ଘଟଣା ବିଗତ 24 ତାରିଖରେ ହେଇଛି ସେ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି ଘଟଣା ପୁନରାବୃତ୍ତି ନ ହଉ ସେ କଥା ମଧ୍ୟ ଆମେ ମ୍ୟୁନିସିପାଲିଟି ପାଖରେ ଅନୁରୋଧ କରୁଛୁ। ପରିସ୍ଥିତିରେ ଯଦି ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଭୁଲ କରିବ, ମ୍ୟୁନିସିପାଲିଟି ଏତେ ବଡ଼ ଭୁଲ କରିବ, ତା ପାଇଁ କ'ଣ ଦଣ୍ଡ ପ୍ରଦାନ ହେବ, ତା ପାଇଁ କ'ଣ ଦଣ୍ଡ ସରକାର ନେବେ ବା ମ୍ୟୁନିସିପାଲିଟିର ଉପର ଅଫିସର ନେବେ ସେ କଥା ମଧ୍ୟ ସେମାନେ ଜଣାନ୍ତି। ବିଜେପି ପ୍ରଶ୍ନ କରିଛି କୋଭିଡ ପରିଚାଳନାରେ ଭୁଲ ପରେ କମିଶନରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହୋଇଛି। ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିଛି କି ବିଏମ୍ସି, ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ବସ୍ତି ବାସିନ୍ଦାଙ୍କ ପାଇଁ ଭରଣ ପୋଷଣ ଦାବି କରିଛି ବିଜେପି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।